କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର କେବଳ ପ୍ରତିଶ୍ରତି ଦେଉଥିବା ମଙ୍ଗଳବାର ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ସୋସିଆଲିଷ୍ଟ ୟୁନିଟ୍ ସେଣ୍ଟର ଅଫ୍ ଇଣ୍ଡିଆ ତଥା ଏସ୍ୟୁସିଆଇ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ରରେ 5 ବର୍ଷ ଧରି ବିଜେପି ସରକାର ଓ ରାଜ୍ୟରେ 20 ବର୍ଷ ଧରି ବିଜେଡି ସରକାର ଶାସନ କରିଆସୁଥିଲେ ମଧ୍ୟ ବର୍ତ୍ତମାନ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ବିପର୍ଯ୍ୟୟ ହୋଇପଡ଼ୁଥିବା ଏଠାରେ ଅଭିଯୋଗ କରାଯାଇଥିଲା। ସେବେ ଧର୍ମ ଓ ଜାତି ନାମରେ ରାଜନୀତି କରାଯାଉଥିବା ଏଠାରେ କୁହାଯାଉଥିଲା। ତେଣୁ ଜନସାଧାରଣ ଏହା ବିରୁଦ୍ଧରେ ଗଣ ଆନ୍ଦୋଳନ କରିବା ପାଇଁ ଏଠାରେ ସୂଚନା ଦିଆଯାଇଥିଲା। ଏସ୍ୟୁସିଆଇ ପକ୍ଷରୁ ରାଜ୍ୟରେ 8 ଲୋକସଭା ଏବଂ 24 ବିଧାନସଭା ଆସନରେ ପ୍ରାର୍ଥୀ ଦିଆଯିବ ବୋଲି ଏଠାରେ କୁହାଯାଇଥିଲା। ସେହିପରି ବ୍ରହ୍ମପୁର ଲୋକସଭା ଆସନରେ ସୋମନାଥ ବେହେରା ଏବଂ ବ୍ରହ୍ମପୁର ବିଧାନସଭା ଆସନରେ ଶିବାନୀ ଶଙ୍କର ମିଶ୍ର, ଗୋପାଳପୁର ବିଧାନସଭା ଆସନରେ ପି ଶିବପ୍ରସାଦ ରେଡ୍ଡି, ହିଞ୍ଜିଳି ବିଧାନସଭା ଆସନରେ ଡି ତିରୁପତି ଦ୍ୱାରା ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଆମେ କ'ଣ ଭାବୁଛନ୍ତି ଯେ ଯେକୌଣସି ଭାବରେ ଗୋଟେ ଆସନ ନାହିଁ, ଆମକୁ ଏକ ଭାବରେ ଚାଲିବ।